ଆସନ୍ତୁ ଦେଖିବା ସାର୍କିଲ ଉପରେ କିଛି ତଥ୍ୟ। ଏଇଟା ହେଉଛି ଗୋଟେ ସାର୍କିଲ। ଏଇ ସାର୍କିଲରେ ସେଣ୍ଟର ପଏଣ୍ଟ ହେଉଛି ଏଚ୍ ଏବଂ କେ। ଏଇଟା ହେଉଛି ସେଣ୍ଟର ପଏଣ୍ଟ ଏଚ୍ ଏବଂ କେ, ଏବଂ ତା'ର ଯେକୌଣସି ବିନ୍ଦୁ ଏଇ ଉପରେ ନେଲେ, ଯେକୌଣସି ବିନ୍ଦୁ, ଏଇଟା ଗୋଟେ ବିନ୍ଦୁ ନେଲା ମନେକର ଏକ୍ସ ଏବଂ ୱାଇ, ତ ଏ ଦ୍ୱୟର ଯେଉଁ ଦୂରତା ହେବ ସେଇଟା ହେବ ଆର୍ ଦୂରତା। ତ ଏଇ ଦୂରତା ହେଉଛି ଆର୍। ଅତେବ ଆମେ ଡିଷ୍ଟାନ୍ସ ଫର୍ମୁଲା ପକେଇଲେ ଆର୍ ସ୍କୋୟାର ଇକ୍ୱାଲ୍ ଟୁ ୱାଇ ମାଇନସ୍ କେ ର ହୋଲ୍ ସ୍କୋୟାର ପ୍ଲସ୍ ଏକ୍ସ ମାଇନସ୍ ଏଚ୍ ର ହୋଲ୍ ସ୍କୋୟାର ହେବ। ତ ଆସନ୍ତୁ ପକେଇବା ସେ ଡିଷ୍ଟାନ୍ସ ଫର୍ମୁଲା କ'ଣ ବାହାରୁଛି ଦେଖିବା। ତ ଡିଷ୍ଟାନ୍ସ ଫର୍ମୁଲା ପକାଇଲେ ୱାଇ ମାଇନସ୍ କେ ହୋଲ୍ ସ୍କୋୟାର ପ୍ଲସ୍ ଏକ୍ସ ମାଇନସ୍ ଏଚ୍ ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ ଆର୍ ସ୍କୋୟାର ହେଉଛି। ତାକୁ ଇମ୍ପ୍ଲାଏ ଦ୍ୟାଟ୍ ୱାଇ ସ୍କୋୟାର ପ୍ଲସ୍ କେ ସ୍କୋୟାର ମାଇନସ୍ ଟୁ ୱାଇ କେ ପ୍ଲସ୍ ଏକ୍ସ ସ୍କୋୟାର ପ୍ଲସ୍ ଏଚ୍ ସ୍କୋୟାର ମାଇନସ୍ ଟୁ ଏକ୍ସ ଏଚ୍ ଇକ୍ୱାଲ୍ ଟୁ ଆର୍ ସ୍କୋୟାର ହେଉଛି। ତ ଆର୍ ସ୍କୋୟାରକୁ ଲେଫ୍ଟ ସାଇଡ଼୍କୁ ଧରି ଆସିଲେ ଏକ୍ସ ସ୍କୋୟାର ପ୍ଲସ୍ ୱାଇ ସ୍କୋୟାର ମାଇନସ୍ ଟୁ ଏଚ୍ ଏକ୍ସ ମାଇନସ୍ ଟୁ କେ ୱାଇ ପ୍ଲସ୍ ଏକ୍ସ ସ୍କୋୟାର ପ୍ଲସ୍ କେ ସ୍କୋୟାର ମାଇନସ୍ ଆର୍ ସ୍କୋୟାର ଇକ୍ୱାଲ୍ ଟୁ ଜିରୋ। ଏବେ ଟୁ ଏଚ୍ ଏଚ୍ ର ଭାଲ୍ୟୁ ମାଇନସ୍ ଜି ନେଲେ ଏବଂ କେ ର ଭାଲ୍ୟୁ ମାଇନସ୍ ଏଫ୍ ନେଲେ ଏବଂ ଏଚ୍ ସ୍କୋୟାର ପ୍ଲସ୍ କେ ସ୍କୋୟାର ପ୍ଲସ୍ ଆର୍ ସ୍କୋୟାର ଏ ତିନୋଟିର ଭାଲ୍ୟୁ ସି ନେଲେ, ସି ନେଲେ ତା ଆସୁଛି ଏକ୍ସ ସ୍କୋୟାର ପ୍ଲସ୍ ୱାଇ ସ୍କୋୟାର ପ୍ଲସ୍ ଟୁ ଜି ଏକ୍ସ ପ୍ଲସ୍ ଟୁ ଏଫ୍ ୱାଇ ପ୍ଲସ୍ ସି ଇକ୍ୱାଲ୍ ଟୁ ଜିରୋ। ତ ଏଇଟା ହେଉଛି ଗୋଟେ ସାର୍କିଲର ଇକ୍ୱେସନ୍, ସାର୍କିଲର ସମୀକରଣ ଆମେ ପାଇଗଲା। ଏକ୍ସ ସ୍କୋୟାର ପ୍ଲସ୍ ୱାଇ ସ୍କୋୟାର ପ୍ଲସ୍ ଟୁ ଜି ଏକ୍ସ ପ୍ଲସ୍ ଟୁ ଏଫ୍ ୱାଇ ପ୍ଲସ୍ ସି, ଏଇଟା ହେଲା ସାର୍କିଲର ଇକ୍ୱେସନ୍। ଆମେ ଯଦି ଗୋଟେ ସମୀକରଣ ପାଇବା ଏକ୍ସ ସ୍କୋୟାର ପ୍ଲସ୍ ୱାଇ ସ୍କୋୟାର ପ୍ଲସ୍ ଟୁ ଜି ଏକ୍ସ ପ୍ଲସ୍ ଟୁ ଏଫ୍ ୱାଇ ପ୍ଲସ୍ ସି ସମାନ ଜିରୋ, ଏ ହେଉଛି ଗୋଟେ ବୃତ୍ତର ସମୀକରଣ। ଆଗରୁ ଆମେ ଯେଉଁ ଦେଖିଲା ପ୍ରଥମ ଉଦାହରଣରେ ଯେମିତି ଏ ସମୀକରଣକୁ ବାହାର କଲା, ଏଇ ଜାଗାରେ କ'ଣ ହେବ ମାଇନସ୍ ଜି ଏବଂ ମାଇନସ୍ ଏଫ୍, ମାଇନସ୍ ଜି ଓ ମାଇନସ୍ ଏଫ୍ ହେବ, ମାଇନସ୍ ଜି ଓ ମାଇନସ୍ ଏଫ୍ ହେବ ସେ ବୃତ୍ତର କେନ୍ଦ୍ର, କେନ୍ଦ୍ରବିନ୍ଦୁ ଯେଉଁଟା ରହିବ ସେଠୁ ମାଇନସ୍ ଜି ଏବଂ ମାଇନସ୍ ଏଫ୍ ହେଉଛି ତାହାର କେନ୍ଦ୍ର, ଏବଂ ତା'ର ରେଡ଼ିଅସ୍ ଯେଉଁ ହେବ ବୃତ୍ତର ରେଡ଼ିଅସ୍ର ମୂଲ୍ୟ ବାହାରିବ, ରେଡ଼ିଅସ୍ର ମୂଲ୍ୟ ବାହାରିବ ଆର୍ ସ୍କୋୟାର ବା ରେଡ଼ିଅସ୍ର ବର୍ଗ ସମାନ ଜି ସ୍କୋୟାର ପ୍ଲସ୍ ଏଫ୍ ସ୍କୋୟାର ମାଇନସ୍ ସି। ଜି ସ୍କୋୟାର ପ୍ଲସ୍ ଏଫ୍ ସ୍କୋୟାର ମାଇନସ୍ ସି କଲେ ରେଡ଼ିଅସ୍ର ମୂଲ୍ୟ ବାହାରିଯିବ, ତାର ବର୍ଗ ବାହାରିଯିବ, ଏହାର ରୁଟ୍ ଓଭର୍ ହେଉଛି ସେଇ ରେଡ଼ିଅସ୍ର ମୂଲ୍ୟ। ତ ଆସନ୍ତୁ ଗୋଟେ ଉଦାହରଣ ଦେଖିବା। ଉଦାହରଣଟିଏ ନେଲା ଏକ୍ସ ସ୍କୋୟାର ପ୍ଲସ୍ ୱାଇ ସ୍କୋୟାର ପ୍ଲସ୍ ଏଇଟ୍ ଏକ୍ସ ପ୍ଲସ୍ ସିକ୍ସ ୱାଇ ପ୍ଲସ୍ ଥାର୍ଟି ସିକ୍ସ ହେଲା। ଏଥିରେ ଜିର ମୂଲ୍ୟ ହେଉଛି ଚାରି, ଏଠାରେ ଜିର ମୂଲ୍ୟ କେତେ ହେବ ଚାରି ଦୁଣେ ଆଠ, ଜିର ମୂଲ୍ୟ ହେଲା ଚାରି ଏବଂ ଏଫ୍ର ମୂଲ୍ୟ ହେବ ତିନି। ତ ଜି ଏବଂ ଏଫ୍ର ମୂଲ୍ୟ ହେବ ତିନି, ଅତେ ଏହାର ଯେଉଁ କେନ୍ଦ୍ରବିନ୍ଦୁ ହେବ ସେଠି ମାଇନସ୍ ଚିହ୍ନ ଲାଗିଯିବ, ମାଇନସ୍ ଚାରି ମାଇନସ୍ ତିନି, ମାଇନସ୍ ଚାରି ଏବଂ ମାଇନସ୍ ତିନି ହେବ ତା'ର କେନ୍ଦ୍ରବିନ୍ଦୁ, ଏବଂ ତା'ର ଯେଉଁ ରେଡ଼ିଅସ୍ ବା ବ୍ୟାସାର୍ଦ୍ଧ ହେବ ସେଟା ଆଠର ବର୍ଗ ଯୁଗ ଛଅର ବର୍ଗ ମାଇନସ୍ ଛତିଶର ରୁଟ୍ ଓଭର୍। ତ ଆଠର ବର୍ଗ ଯୁଗ ଛଅର ବର୍ଗ ସମାନ ଶହେ, ଶହେରୁ ଛତିଶ ଗଲେ ଚଉଷଠି, ଚଉଷଠିର ରୁଟ୍ ଓଭର୍ ହେବ ଏହାର ରେଡ଼ିଅସ୍ ମାନେ ଆଠ। ତ ଏଇ ବୃତ୍ତର କେନ୍ଦ୍ରବିନ୍ଦୁ ହେଉଛି ମାଇନସ୍ ଚାରି ମାଇନସ୍ ତିନି ଏବଂ ଏହାର ରେଡ଼ିଅସ୍ ହେଉଛି ଆଠ। ତ ଏମିତି ରେଡ଼ିଅସ୍ ପାଇପାରିବା। ଆଉ ଗୋଟେ ଜିନିଷ ଏଇରେ ଦେଖ, ସେ ବୃତ୍ତର କେନ୍ଦ୍ର ଯଦି ମୂଳବିନ୍ଦୁ ଦେଇଯାଏ, ମାନେ ମୂଳବିନ୍ଦୁ ହେଉଛି ଜିରୋ ଏବଂ ଜିରୋ, ମୂଳବିନ୍ଦୁ ହେଉଛି ଜିରୋ ଏବଂ ଜିରୋ, ଜିରୋ ଜିରୋ ଯଦି ଯାଏ
ତାହେଲେ ଜିର ମୂଲ୍ୟ ବି ଜିରୋ ହେଇଯିବ, ଏଫ୍ର ମୂଲ୍ୟ ମଧ୍ୟ ଜିରୋ ହେଇଯିବ, ତ ଏଇ ଦୁଇଟି କଟିଯିବ। ତ ବାକି ସମୀକରଣ ରହିବ ଏକ୍ସ ସ୍କୋୟାର୍ ପ୍ଲସ୍ ୱାଇ ସ୍କୋୟାର୍ ପ୍ଲସ୍ ସି ସମାନ ଜିରୋ। ଯଦି ଏକ୍ସ ସ୍କୋୟାର୍ ପ୍ଲସ୍ ୱାଇ ସ୍କୋୟାର୍ ପ୍ଲସ୍ ସି ସମାନ ଜିରୋ ହୁଏ ବା ଏ ଦୁଇଟି ପୁରା ଉଭୟ ହୋଇଯିବ, କେବଳ ଏକ୍ସ ସ୍କୋୟାର୍ ପ୍ଲସ୍ ୱାଇ ସ୍କୋୟାର୍ ପ୍ଲସ୍ ସି ସମାନ ଜିରୋ ହୁଏ, ତାହେଲେ ତା'ର କେନ୍ଦ୍ରବିନ୍ଦୁ ସେ ଆକ୍ସିସ୍ର ମଧ୍ୟବିନ୍ଦୁ ହେବ, ମାନେ ଜିରୋ ଜିରୋ ହେବ, ସେଇଟା ହେବ ଜିରୋ ଜିରୋ। ତ ଆଜି ପାଇଁ ଏତିକି ଶିଖନ୍ତୁ, ଆପଣ ଯେତେବେଳେ କଲେଜ ଯିବେ ଆହୁରି ଅଧିକ ସର୍କିଲ୍ ବିଷୟରେ ଶିଖିବେ। ତ ରହୁଛି, ନମସ୍କାର।